ଆମେମାନେ ସମସ୍ତେ ଜାଣିଛୁ, ବାଇବଲରେ 6 ଗୋଟି ଭୟଙ୍କର ପାପ ମଧ୍ୟରୁ ଗୋଟିଏ ହେଲା କ୍ରୋଧ। ତ ଗୋଟିଏ କ୍ରୋଧିତ ମନୁଷ୍ୟକୁ ଆମମାନେ କି ପ୍ରକାର ଜବାବ ଦେବା ଉଚିତ ନା, ଗୋଟିଏ କ୍ରୋଧିତ ବ୍ୟକ୍ତିକୁ ଆମ୍ଭେମାନେ ନିରବର ସହିତ ତାଙ୍କୁ ଆମମାନେ ଜବାବ ଦେବା ଆବଶ୍ୟକତା ରହିଛି। ଆମ୍ଭମାନଙ୍କର ପରିବାର ମଧ୍ୟରେ ମଧ୍ୟ ବେଳେବେଳେ ସ୍ୱାମୀ ସ୍ତ୍ରୀମାନେ ମଧ୍ୟ ଛୋଟ ଛୋଟ ବିଷୟକୁ ନେଇ କିଛି ନା କିଛି ଝଗଡ଼ା ହୋଇଥାଏ। ତେଣୁକରି ଯଦି ସେହି ସମୟରେ ଆମମାନେ କି ପ୍ରକାର ରହିବା ଆବଶ୍ୟକ ନା, ଗୋଟେ ଯଦି ଗୋଟିଏ ସ୍ୱାମୀ ରାଗିଥାଏ, ସେହି ସମୟରେ ସ୍ତ୍ରୀ କ'ଣ କରିବା ଆବଶ୍ୟକ ନା, ସେ ନିରବ ରହିବା ଆବଶ୍ୟକତା ରହିଛି। ଯଦି ସ୍ତ୍ରୀ ରାଗିଥାଏ, ସେହି ସମୟରେ ସ୍ୱାମୀ ମଧ୍ୟ ନିରବ ରହିବା ଆବଶ୍ୟକତା ରହିଛି। ଏହି ପ୍ରକାର ନିରବ ରହିବା ଦ୍ୱାରା କ'ଣ ହୋଇଥାଏ ନା, ଆମମାନଙ୍କର ପରିବାରରେ ଅଶାନ୍ତି ବିଶୃଙ୍ଖଳା ଆସିବା ପରିବର୍ତ୍ତେ ଶାନ୍ତି ସମାଧାନ ଆସିଥାଏ। କେବଳ ଯେ ଆମମାନଙ୍କର ପରିବାର ମଧ୍ୟରେ ତାହା ନୁହେଁ, ଯେକୌଣସି ସ୍ଥାନରେ କିମ୍ବା ଯେକୌଣସି ପରିସ୍ଥିତିରେ, ମନେକର ଆମମାନେ ଯଦି କୌଣସି କର୍ମକ୍ଷେତ୍ରକୁ ଯାଇଥାଉ କିମ୍ବା କୌଣସି ଚାକିରି କ୍ଷେତ୍ରରେ ହେଉ କିମ୍ବା ଯେକୌଣସି ଆମମାନଙ୍କର ସାହି ପଡ଼ିଶା ସାଙ୍ଗସାଥିମାନଙ୍କ ମଧ୍ୟରେ ଯେକୌଣସି ବ୍ୟକ୍ତି ମଧ୍ୟ ଆମମାନଙ୍କୁ କ୍ରୋଧରେ ରାଗିକି କୌଣସି ବ୍ୟକ୍ତି ଆମମାନଙ୍କୁ କିଛି ନା କିଛି କହିଦେଇଥାଏ କିମ୍ବା ବିନା କାରଣରେ ମଧ୍ୟ ସେ ଆମମାନଙ୍କୁ ଆଉ କ'ଣ କରେ ନା, ରାଗିକି କିଛି କହିଦିଏ, ସେହି ସମୟରେ ଆମେମାନେ କ'ଣ କରିବା ଆବଶ୍ୟକ ନା, ଆମେ ମଧ୍ୟ ତାଙ୍କୁ ହଠାତ୍ ଭାବରେ ତାଙ୍କୁ କିଛି ଗାଳି ନ କରିକିରି, କିଛି ନ ରାଗିକିରି ଆମେ ତାଙ୍କୁ କ'ଣ କରିବା ଆବଶ୍ୟକ ନା, କିଛି ସମୟ ନିରବରେ ରହିବା। ତାପରେ ଯାଇକି ଆମେ ତାଙ୍କୁ ସମାଧାନ କରିବା ଆବଶ୍ୟକ। ଯଦି ଆମମାନେ ନିରବ ନ ରହିବା, ସେ ଆମକୁ ଗାଳି କରୁଛି ଆଉ ଆମେ ମଧ୍ୟ ରାଗି ତାଙ୍କୁ ଆମେ ଆଉ ଓଲଟାରେ ଗାଳି କରିବା, ତାହା ପରସ୍ପର ବିରୁଦ୍ଧରେ ଯଦି ଆମମାନେ ଅଭିଯୋଗ କରିବା, ତାହା ଫଳରେ କ'ଣ ହେବ ନା, ପରସ୍ପର ମଧ୍ୟରେ ଝଗଡ଼ା ସୃଷ୍ଟି ହେବ, ବିଶୃଙ୍ଖଳା ସୃଷ୍ଟି ହେବ, ଯାହାଫଳରେ କି ପରସ୍ପରର ମଧ୍ୟ କ୍ଷତି ହୋଇଥାଏ। ଯଦି ଆମେ ଦେଖିବା, ପବିତ୍ର ବାଇବଲରେ ଏହିପରି ଲେଖାଯାଏ, ଗୀତ ସଂହିତା ତାର 37ର 8ରେ ଯଦି ଆମେ ଦେଖିବା, ଏହିପରି ଲେଖାଯାଏ ଯେ କ୍ରୋଧରୁ କ୍ଷାନ୍ତ ହୁଅ ଓ କୋପ ତ୍ୟାଗ କର, ଆପଣାକୁ ବିରକ୍ତ କର ନାହିଁ, ତାହା କେବଳ ଦୁଷ୍କର୍ମ କରିବାକୁ ପ୍ରବର୍ତ୍ତାଏ। ତେଣୁ ଗୋଟିଏ କ୍ରୋଧିତ ବ୍ୟକ୍ତି କେବଳ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରିଥାଏ। ଜଣେ ବ୍ୟକ୍ତି ଯେତେବେଳେ କ୍ରୋଧରେ ଥାଏ, ସେ ବ୍ୟକ୍ତି ଅନ୍ୟ ବ୍ୟକ୍ତିକୁ ଗାଳି ଗୁଲଜ ନ କରିବା ପର୍ଯ୍ୟନ୍ତ ତା ମନରେ କେବେ ଶାନ୍ତି ଆସିନଥାଏ। ଯେତେବେଳେ ସେ ବ୍ୟକ୍ତି ନାନା ପ୍ରକାର ଭାଷା ଆଉ ଖରାପ ଭାଷା ବ୍ୟବହାର କରି ତାକୁ ଗାଳି ଗୁଲଜ କରିଥାଏ, ସେତେବେଳେ ସେ ବ୍ୟକ୍ତିର ମନରେ ଶାନ୍ତି ଆସିଥାଏ। ହଁ, ସେଇ ବ୍ୟକ୍ତିଙ୍କ ମନରେ ଶାନ୍ତି ଆସିଥାଏ, କିନ୍ତୁ ଅନ୍ୟ ବ୍ୟକ୍ତିକୁ ସବୁବେଳେ ତାର ମନରେ ଗୋଟିଏ ଦୁଃଖ ରହିଯାଏ ଏବଂ ସବୁଦିନ ପାଇଁ ତା ମନରେ ଗୋଟିଏ କଷ୍ଟ ରହିଥିବ। ବେଳେବେଳେ ଏହି ପ୍ରକାର ଘଟଣା ଘଟିଯାଏ କି ଯେ ଆଉ ଅନ୍ୟ ବ୍ୟକ୍ତିର ଜୀବନ ମଧ୍ୟ ଚାଲି ଯାଇଥାଏ କ୍ରୋଧ ଦ୍ୱାରା। ଆମ୍ଭେମାନେ କ୍ରୋଧ ସମୟରେ ସିନା ଆମମାନଙ୍କର ମୁହଁରୁ, ଆମମାନଙ୍କର ମୁଖରୁ ଯାହା ଇଚ୍ଛା ତାହା ଆମେ କହିଦେଇଥାଉ, କିନ୍ତୁ ଆମମାନଙ୍କର ମୁଖରୁ ଯେଉଁ କଥା, ଯେଉଁ ଭାଷା ବାହାରିଥାଏ, ସେଇ କଥା, ସେଇ ଭାଷା ଆମମାନଙ୍କର ଜୀବନରେ ସାରା ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ମନେ ରହିବ। ତେଣୁକରି ଆମମାନେ କ୍ରୋଧ ଥିବା ସମୟରେ କିମ୍ବା ଯେକୌଣସି ବ୍ୟକ୍ତି ଆମମାନଙ୍କୁ ରାଗରେ ଯେକୌଣସି କଥା କହିଲେ ମଧ୍ୟ ଆମମାନେ ମଧ୍ୟ ତାଙ୍କୁ ରାଗିକି କ୍ରୋଧ ଭାବରେ କିଛି ନ କହି ନିରବର ସହିତ ସମାଧାନ କରିବା ଆମମାନଙ୍କର କର୍ତ୍ତବ୍ୟ ରହିଛି। ତେବେ ଆମମାନେ ନିଶ୍ଚୟ ଜାଣିପାରିଲୁ ଯେ ଗୋଟିଏ କ୍ରୋଧିତ ବ୍ୟକ୍ତିକୁ କି ପ୍ରକାର ଜବାବ ଦେବା ଉଚିତ ନା, ଗୋଟିଏ କ୍ରୋଧିତ ବ୍ୟକ୍ତିକୁ ନିରବର ସହିତ ଜବାବ ଦେବା ଆବଶ୍ୟକତା ରହିଛି।